ଦେଖ ଏଇଟା ପାର୍ଟ ଟୁ ଦେଖୁଛୁ। ପାର୍ଟ ୱାନ୍ ରେ ଏରାଉଣ୍ଡ 40 କ୍ୱେଶ୍ଚିନ୍ ସାରିଥିଲୁ, ଏଥିରେ ପାର୍ଟ ଟୁ ରେ ଦେଖ। ଦ ଫୋର୍ଟ ଆଟ୍ ପୁଲିକେଟ୍ ୱାଜ୍ ବିଲ୍ଟ ବାଏ ହୋଏଶାଲା। କାହା ଦ୍ୱାରା ଏଇଟା ହେଇଛି? ହୋଏଶାଲା ଦ୍ୱାରା। ଫୋର୍ଟ ମାନେ ଦୁର୍ଗ। ଆଣ୍ଟିବାୟୋଟିକ୍ ପେନସିଲିନ୍ ଆକ୍ଟ ଏଗେନ୍ଷ୍ଟ ବ୍ୟାକ୍ଟେରିଆ କେମିତି କିନା କାମ କରସି? ଆଣ୍ଟିବାୟୋଟିକ୍ ପେନସିଲିନ୍ଟା ବ୍ୟାକ୍ଟେରିଆ ଏଗେନ୍ଷ୍ଟରେ କେନ୍ତା ଟାଇପ୍ର କାମ କରିପାରସି, ମାନେ ତାର ପ୍ରୋସିଜିଓରଟା କ'ଣ? କିଲିଂ ଦ ବ୍ୟାକ୍ଟେରିଆ, କିଲିଂ ଦ ବ୍ୟାକ୍ଟେରିଆ। ଦ ଟର୍ମ ମୋଡରେଟ୍ କ୍ୟାନ୍ ବି ୟୁଜ୍ଡ ଟୁ ଡେସ୍କ୍ରାଇବ୍। ମୋଡରେଟ୍ ଟର୍ମଟା ଯେନ୍ ୟୁଜ୍ କରାହଉଥିଲା, ମାନେ ମୋଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ ଦୁଇ ପ୍ରକାର ଥିଲେ। ତ ମୋଡରେଟ୍ଟା କାହା କାହାକେ ଇନ ଇଣ୍ଡିକେଟ୍ କରିକିନା ବୁଝଉଛେ? ଗୋପାଲ କ୍ରିଷ୍ଣା ଗୋଖଲେ, ଦାଦା ଭାଇ ନାରୋଜୀ, ଫିରୋଜ ଶାହ ମେହେତା। ହୋୟର ଇଜ୍ ମୁଲ୍ଲା ପେରିୟାର ଡ୍ୟାମ୍ ଲୋକେଟେଡ୍? ମୁଲ୍ଲା ପେରିୟାର ଡ୍ୟାମ୍ କୋଉଠି ଅଛି? କେରଳା। ଦ କ୍ୟାରେକ୍ଟରିଷ୍ଟିକ ଫିଚର ଅଫ୍ ଭାଇରସ୍ ଇଜ୍ କାଣା? ଏଇଟା ଇଟ୍ ମଲ୍ଟିପ୍ଲାଇଜ୍ ଓନ୍ଲି ଅନ୍ ହୋଷ୍ଟ। ଠିକ ଅଛି, ମାନେ ଭାଇରସ୍ ଯେନ୍ଟା ହଉଛେ, ଭାଇରସ୍ ତାକେ ଗୋଟେ ଜାଗା ଦରକାର ବଢ଼ବାର ଲାଗି, ଅଦରୱାଇଜ ସେ ମାନେ ଗୋଟେ ଲିଭିଂ ଅର୍ଗାନିଜମ ଦରକାର, ଯେନ୍ତା କି ନା ବି ହୋଷ୍ଟ ଦରକାର, ଜଣଙ୍କର ଉପରେ ହିଁ ସେ ବଢ଼ି ପାରବା। ହେଲା, ସେ କେବେ ବି ମାନେ ଏମିତି ଲୁହାରେ ପଡ଼ିଥିଲେ ତାର ଆଗକେ ନାଇଁ ବଢ଼େ। ଆମର ଯେନ୍ତା କୋରୋନା ଭାଇରସ ଥିଲା, କାଣ ହଉଥିଲା? ସେଟା ଜଣଙ୍କର ବଡି ଉପରକେ ଗଲେ ଯେ କିନା ତାକେ ଖାଇବାର ଲାଗି ମିଳିବା। ହେଲା, ଏଭ୍ରି ଭାଇରସ ସେଇ କଣ୍ଡିସନ ହେଇକିନା ହିଁ ଯାଏସି ଆଗକେ। ତ ଇଟ୍ ମଲ୍ଟିପ୍ଲାଏ, ଇଟ୍ ମଲ୍ଟିପ୍ଲାଏ ମାନେ ସେ ଆହୁରି ଆଗକେ ତାର ବଂଶବୃଦ୍ଧି କେନ୍ତା କିନା କରୁଛି, ଓନ୍ଲି ଅନ୍ ହୋଷ୍ଟ। ଇନଡୋମିଟେବୁଲ ସ୍ପିରିଟ, ଏଇ ବୁକ୍ଟା କିଏ, କାହାର ବହି ଏଇଟା? ଡକ୍ଟର ଏପିଜେ ଅବଦୁଲ କଲାମ। ଏ ବଡି ଇଜ୍ ଡ୍ରପ୍ଡ ଫ୍ରମ୍ ଏ ସର୍ଟନ୍ ହାଇଟ୍ ଏବଭ୍ ଦ ଗ୍ରାଉଣ୍ଡ, ହ୍ୱେନ୍ ଇଟ୍ ଇଜ୍ ହାଫ୍ ୱେ ଡାଉନ୍ ଇଟ୍ ପୋଜେସେସ୍, ମାନେ କ'ଣ କହିଲେ? ଏ ବଡି ଇଜ୍ ଡ୍ରପ୍ଡ ଫ୍ରମ୍ ଏ ସର୍ଟନ୍ ହାଇଟ୍ ଏବଭ୍ ଦ ଗ୍ରାଉଣ୍ଡ। ଗ୍ରାଉଣ୍ଡର କିଛି ପୂର୍ବରୁ ଗୋଟେ ଗୋଟେ ଅବଜେକ୍ଟ କେ ପକାଗଲା, ତାହେଲେ ଏଇଟା ଆସି ଆସିକିନା ଉପରୁ କିଛି ହାଇଟ୍ରୁ ପକାଗଲା ମାନେ ତଳକେ ଖସବା। ହ୍ୱେନ୍ ଇଟ୍ ଇଜ୍ ହାଫ୍ ୱେ ଡାଉନ୍, ଯେତେବେଳେ ସେ ଅଧା ହେଇଥିବା ତାର ପୋଜିସନ, ମାନେ ସେ କେନ୍ ଏନର୍ଜିଟା ରଖୁଥିବା, ବୋଥ୍ କାଇନେଟିକ୍ ଆଉ ପୋଟେନ୍ସିଆଲ ଏନର୍ଜି ବିୟର କରୁଥିବା ସେ। ଦ ଫ୍ରିକ୍ୱେନ୍ସି ଅଫ୍ ସାଉଣ୍ଡ ୱେଭ୍ସ କ୍ୟାନ୍ ବି ଏକ୍ସପ୍ରେସ୍ଡ ଇନ୍ ସାଇକେଲ ପର୍ ସେକେଣ୍ଡ। ସାଇକେଲ ପର୍ ସେକେଣ୍ଡ ଇଟ୍ ଇଟ୍ ଇଜ୍ 6 months ଲଙ୍ଗ ଡେ ଇନ୍ ନର୍ଦର୍ନ ପୋଲାର ରିଜିଅନ୍, 6 months ଲଙ୍ଗ ନାଇଟ୍ ଇନ୍ ଦ ସାଉଦର୍ନ ପୋଲାର ରିଜିଅନ୍। ବିକଜ ମାନେ କାଁ ଥିର୍ ଲାଗି ହେସି, କ'ଣ ପାଇଁ ହୁଏ ଏକ୍ଚୁଆଲରେ? ନର୍ଦର୍ନ ପୋଲାର ରିଜିଅନ୍ ରେ ଲଙ୍ଗ ଯେଉଁ ଏଇ ଜାଗାରେ କୁହାଯାଉଛି କେନ୍ଟା, 6 months ଲଙ୍ଗ ଡେ, ଠିକ ଅଛି, ଆଉ 6 months ନାଇଟ୍ଟା କେନ୍ ଜାଗାରେ? ଏଇଟା ସାଉଦର୍ନ ପୋଲାରରେ। ତାର ରିଜନ୍ଟା କ'ଣ? ଆର୍ଥ ଇଜ୍ ଇନକ୍ଲାଇଣ୍ଡ ଟୁୱାର୍ଡସ୍ ଇଟ୍ ଅର୍ବିଟାଲ ପ୍ଲେନ୍, ପୃଥିବୀଟା ନିଜର ଅର୍ବିଟାଲ ପ୍ଲେନ୍ରେ କିଛି ମାତ୍ରାରେ ଇନକ୍ଲାଇଣ୍ଡ ହେଇକିନା ଅଛି। ଦ୍ୟାଟ୍ସ ୱାଇ 6 ମାସର ଦିନ, 6 ମାସର କେନ୍ଟା ରାତି ରେସ୍ପେକ୍ଟିଭଲି ନର୍ଦର୍ନ ଆଉ ସାଉଦର୍ନ ପ୍ଲେନ୍ରେ ଦେଖବାକେ ମିଳିଛି ପୋଲାରରେ। ଦ ଫର୍ଷ୍ଟ ଆଷ୍ଟ୍ରୋନୋମିକାଲ ଅବଜରଭେଟରି ଅଫ ହରପ୍ପନ୍ ସିଭିଲାଇଜେସନ୍ ହାଜ୍ ବିନ୍ ଫାଉଣ୍ଡ ଏଟ୍ ହ୍ୱିଚ୍ ସିଟି? ଧୋଲା ଭିରା। ମାନେ ଏଷ୍ଟ୍ରୋନୋମିକାଲ ଅବଜରଭେଟରି, ହରପ୍ପାନ୍ ସିଭିଲାଇଜେସନ୍ ଭିତରେ ବିଭିନ୍ନ ପ୍ରକାର ସାଇଟ୍ ଗୁଡାକ ଥିଲା ନାଇଁ କି? ମହେଞ୍ଜୋଦାରୋ, ଲୋଥାଲ, ଧୋଲାଭିରା, କାଜି ବାଗନ ତମର ଯେନ୍ଟା ଥିଲା, କାଲିବାଗନ, ଠିକ ଅଛି। ତ ଯେତେ ସାଇଟ୍ ଥିଲା କେନ୍ ଜାଗାରେ ଏଷ୍ଟ୍ରୋନୋମିକାଲ ଅବଜରଭେଟରି ର ଆମକେ ଜାଣବାକେ ମିଲ୍ସି, ସେଇଟା ହଉଛି ସେ ଜାଗା ନା କାଣା? ଧୋଲା ଭିରା। ଫିସ୍କାଲ ଡେଫିସିଟ କାହାକେ କୁହାଯାଉଛି? ଦ ଗେପ୍ ବିଟୱିନ୍ ଟୋଟାଲ ଏକ୍ସପେଣ୍ଡିଚର ଆଣ୍ଡ ଟୋଟାଲ ରିସିପ୍ଟ ଅଫ୍ ଦ ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟର ଟୋଟାଲ ଏକ୍ସପେଣ୍ଡିଚର ଆଉ ଟୋଟାଲ ରିସିପ୍ଟ ର ଯେନ୍ ଗେପ୍ଟା ରହିଛି ତାକୁ କୁହାଯାଉଛି ଫିସ୍କାଲ ଡେଫିସିଟ। ପ୍ରୋହିବିସନ୍ ଅଫ୍ ଡିସ୍କ୍ରିମିନେସନ୍ ଅନ୍ ଗ୍ରାଉଣ୍ଡ ଅଫ୍ ରିଲିଜିଅନ୍, ରେସ୍, କାଷ୍ଟ, ସେକ୍ସ ଅର୍ ପ୍ଲେସ୍ ଅଫ୍ ବାର୍ଥ ଇଜ୍ ମେନ୍ସନ୍ କେତେ ନମ୍ବର ଆର୍ଟିକେଲ ରେ? ଆର୍ଟିକେଲ 15 ରେ, ଠିକ ଅଛି। ଆର୍ଟିକେଲ 15 ଅଫ୍ ଦ ଇଣ୍ଡିଆନ୍ କନ୍ଷ୍ଟିଚ୍ୟୁସନ୍ ରେ କେନ୍ ବିଷୟରେ କୁହାଯାଇଛି? ରିଲିଜିଅନ୍, ରେସ୍, କାଷ୍ଟ, ସେକ୍ସ ଆଉ ପ୍ଲେସ୍ ଅଫ୍ ବାର୍ଥ କୁ ନେଇକି ତମେ କେବେ ବି ଡିସ୍କ୍ରିମିନେଟ୍ କରିପାରିବ ନାହିଁ କାହାକୁ, ହେଲା, ସେଇ ବିଷୟରେ ଲେଖାଯାଇଛି ଆର୍ଟିକେଲ 15 ରେ। ଚାନ୍ଦ ବିବି ୱାଜ୍ ଦ ରୁଲର ଅଫ୍ ଅହମଦନଗର। ଚାନ୍ଦ ବିବି ବୋଲିକି ଜଣେ ଥିଲେ, ସେ କେନ୍ ଜାଗାର ରୁଲର ଥିଲେ? ଅହମଦନଗର। ଦ ଡିଜିଜ୍ ଇଜ୍ କଷ୍ଟ ବାଇ ଦ ବାଇଟ୍ ଅଫ୍ ମେଡ୍ ଡଗ୍, ପାଗଳା କୁକୁର କାମୁଡ଼ିଲେ ଯୋଉ ବେମାରୀଟା ହୁଏ ସେଇଟା କ'ଣ? ହାଇଡ୍ରୋଫୋବିଆ। ଅଲ୍ ବେରୁନି କେମ୍ ଟୁ ଇଣ୍ଡିଆ ୱିଥ କାହା ଦ୍ୱାରା ଆସିଥିଲା ସେ? ମହମ୍ମଦ ଗଜନୀ, ଅଲ୍ ବେରୁନି, ଠିକ ଅଛି। ସ୍ଲାଇନେକ୍ସ ଇଜ୍ ଦ ଜଏଣ୍ଟ ନାଭାଲ ଏକ୍ସରସାଇଜ୍ ବିଟୱିନ୍ କୋଉ କୋଉ କଣ୍ଟ୍ରି? ଇଣ୍ଡିଆ ଆଉ ଶ୍ରୀଲଙ୍କା।
Substances which dissolve in moisture when exposed to it are called कौन कहा जाऊँ ची deliquescent. A sudden fall in the barometer reading indicate माने barometer reading region मापी बार जंत्र डा जंटा आचे तेरे जी sudden fall करुँ ची माने तार indicator टा ठीक आचे high है लगाना होचे low है लगाना होचे तो ये जगह को कोता को आचे sudden fall ताहले से का काना सूचना दोचे storm आसीबा के which species is known as snake fighter abilities snake fighter ability कहाँ पकड़े थी मोंगूस viruses have virus पकड़े कहाँ रोज रिपले either DNA or RNA option रे only DNA दे पारे only RNA दे पारे both DNA RNA दे पारे तो exact टा कहाँ हुआ DNA न हेले RNA ठीक है जी इधर DNA और RNA the first cloned mammal कूड़ा Dolly satellite sorry sterilite in so many animals is caused due to the deficiency of sterility sorry sterility in so animals is caused due to the deficiency of vitamin e abhav re animal re sterility dekha jauchi fibula goti human bone eta ko jaga re dekha ke mile leg re malaria disease is transmitted via bite from an infected mosquito को मस्किटो से का फीमेल एनोफेलिस के भी मेल नु हो इटा हला फीमेल एनोफेलिस लाइट फ्रॉम सन रीचेस ऑन अर्थ इन नियरली हाउ मेनी मिनट्स 8 मिनट्स सूर्य रु पृथ्वी को आसीबा पई किरण ता जो जते समय दरकार पड़छि केते टाइम से इटा 8 मिनट्स मेटल आर गुड कंडक्टर ऑफ इलेक्ट्रिसिटी मेटल आर गुड कंडक्टर ऑफ इलेक्ट्रिसिटी को पई दे कंटेन री इलेक्ट्रॉन्स Rectifiers are used to convert alternating current to direct current. Rectifier रो use टा कौन? ये convert करुँ जी alternating current को direct current रे. Diphtheria और polio. Diphtheria और polio can be prevented by immunization with vaccine. Immunization with vaccine. The waste product is the in the urine of men. Ita kona ta urea. ठीक है ची. Human being रो urine region waste product टा रहुची. सेटा कोथी रहता है urea रो composition. The absorption of ink by a blotting paper involve capillary action phenomenon. Blotting paper रो जदी ink रे देखे वासी soak करी वा absorb करी वा ink को. तो इटा को phenomenon capillary action phenomenon. टायर ठीक है जी टायर टा कहां द्वारा इन्वेंट है जी डनलॉप नेम द एलोट्रोप ऑफ कार्बन कार्बन रो एलोट्रोप गुडा करो नाम कोन डायमंड ग्राफाइट गोटे ऑप्शन रे दिए चारकोल की चारकोल नुह हैला चारकोल नुह साइड रे लिख दिया है जी देखो नॉट चारकोल ऑप्शन रे एंटी दे दो व्हिच वैरायटी ऑफ कोल इज कंसीडर्ड हाई क्वालिटी कोल ड्यू टू हाई लेवल ऑफ कार्बनाइजेशन एंथ्रासाइट Which variety coal is considered high quality coal? Coal जो चार प्रकार होते हैं ना, सही भीतर है. High level of carbonization कौन से रहो ची? Anthracite. Sound waves in air are को सिस्टम इटा longitudinal type रहता. Sound रो wave टा. Sound रो wave है ना longitudinal. Phobos और Deimos. Phobos और Deimos टा इटा कहाँ satellite रे भी ले? Mars रो. Which is the nearest planet to sun sun ro nearest planet kota mercury which is also called a plastic explosive kota rdx theory of relativity kaha dwara develop hoichi einstein which is used to control fire of electricity chloroform thik achi fire of electricity control kare pai use hotuwa kota chloroform lemon and sour lemon and sour fruits contain coacid citric acid ramcharitmanas is written by tulsidas who was the first indian to receive ramar magsaysay award swami sahajananda saraswati swami sahajananda saraswati ko first je ki first indian ko award paichanti ramon magsaysay award who was the first governor general of india william bentinck
फर्स्ट वुमेन चीफ मिनिस्टर ऑफ एनी इंडियन स्टेट, सुचित्रा कृपलानी। ठीक अच्छे, सुचित्रा कृपलानी। द फर्स्ट स्टेट लॉन्च्ड बाय इंडिया, फर्स्ट सैटेलाइट लॉन्च्ड बाय इंडिया ऑन 19 अप्रैल 1975 कोटा, आर्यभट्ट। हु इज नोन एज फ्लाइंग सिख, मिल्खा सिंह। फर्स्ट किए प्रथम थर लाई भगवद गीता को इंग्लिश रे ट्रांसलेट कर थिले, चार्ल्स विल्किंसन। फर्स्ट सेंसस इन इंडिया वाज कंडक्टेड एट द टाइम ऑफ लॉर्ड मायो, कहार समय रे हितला, लॉर्ड मायो रे समय रे। फर्स्ट इंग्लिश न्यूज़पेपर इन इंडिया कोटा, बंगाल गेजेट। व्हिच आर्टिकल ऑफ द कॉन्स्टिट्यूशन प्रोवाइड द इंडियन सिटीजन राइट टू इक्वालिटी, भूल लिखाई छि 14, आर्टिकल 14 हबो, ठीक अछि, एटा हबो आर्टिकल 14, आर्टिकल 1 रे नो।